ହ୍ୟାଲୋ ଫ୍ରେଣ୍ଡସ୍, ତ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ଆସିନି, ତ ସେମାନଙ୍କ ପାଇଁ ଆଜି ବଡ଼ ଅପଡ଼େଟ୍ ଅଛି। ତ ମୁଖ୍ୟତଃ ଏ ତିନି କାରଣ ଯୋଗୁଁ ଆମ ସୁଭଦ୍ରାର ଟଙ୍କା ଆସିବାରେ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି। ତ ଆପଣମାନେ ବି ଆଜି ଜାଣି ନିଅନ୍ତୁ ଯେ କେଉଁ କାରଣ, କେଉଁ ତିନିଟା କାରଣ ଯୋଗୁଁ ଆମ ଟଙ୍କା ଆସିପାରୁନି। ତ ଏଇ ତିନିଟା କାରଣ ଯେଉଁମାନେ ବି ସୁଧାରି ନେଇଛନ୍ତି, ତ ସେମାନଙ୍କର ଟଙ୍କା ଆକାଉଣ୍ଟକୁ ପଳେଇ ଆସିଛି। ତ ଆପଣମାନେ ବି ଯଦି ସୁଧାରି ନାହାନ୍ତି, ତ ଜଲ୍ଦି ଯାଇ ସୁଧାରି ନିଅନ୍ତୁ, ଚେକ୍ କରି ନିଅନ୍ତୁ ସେଇ ତିନିଟା ମଧ୍ୟରୁ ଆପଣମାନଙ୍କର କେଉଁଟା ଭୁଲ ଅଛି। ଆଉ କିଛି ଜଣ ମଧ୍ୟ କମେଣ୍ଟ କରୁଛନ୍ତି କି ଆମେ ପୁଣି ଥରେ ନୂତନ ଫର୍ମ ଆବେଦନ କରିପାରିବୁ କି ନାହିଁ? ତ ଆପଣମାନଙ୍କ ପାଇଁ ଏଇଠି କହି ରଖୁଛି, ସରକାରଙ୍କ ତରଫରୁ ଅପଡ଼େଟ୍ ଆସିଛି ଯେ ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି ଯେ ସେମାନଙ୍କ ଆପ୍ଲିକେସନ୍ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତେଣୁ ଆପଣମାନଙ୍କର କିଛି ବି ଆଉ ନୂତନ ଫର୍ମ ଆବେଦନ କରିବା ଦରକାର ନାହିଁ। ଆପଣମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ଆସି ପହଞ୍ଚିଯିବ। କିନ୍ତୁ ଆପଣମାନଙ୍କୁ ଏଇ ତିନୋଟି ସୁଧାରି ନେବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ସେ ତିନୋଟି କ'ଣ। ସୁଭଦ୍ରା ଯୋଜନାରେ ଟଙ୍କା ନ ପାଇବାର ମୁଖ୍ୟ ତିନି କାରଣ ହେଉଛି ଡିବିଟି ଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ନଥିବା ଯୋଗୁଁ। ତ କେମିତି ଆପଣମାନେ ଘରେ ବସିକି ଡିବିଟି ଯୁକ୍ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି କି ନାହିଁ ଚେକ୍ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ବନେଇ ସାରିଛି। ତ ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ଯାଇ ଚେକ୍ କରିନେବେ, ତ ଜାଣିପାରିବେ ଆପଣମାନେ ଘରେ ବସିକି କେମିତି ଡିବିଟି ଚେକ୍ କରିପାରିବେ। ତାପରେ ସେକେଣ୍ଡରେ ରହୁଛି ଇ କେୱାଇସି ପେଣ୍ଡିଂ ପଡ଼ି ରହିଥିବା ଯୋଗୁଁ। ତ ଯଦି ଆପଣମାନଙ୍କର ଇ କେୱାଇସି ପେଣ୍ଡିଂ ରହିଛି, ତାହେଲେ ମଧ୍ୟ ଆପଣମାନଙ୍କର ଟଙ୍କା ଆସିବାରେ ଅସୁବିଧା ହେବ। ତେଣୁ ଏହାକୁ ମଧ୍ୟ ଆପଣ ଜଲ୍ଦି ଚେକ୍ କରିନିଅନ୍ତୁ। ତ ତିନି ନମ୍ବରରେ ଯେଉଁଟା ଅଛି, ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମିଶୁନଥିବା ଯୋଗୁଁ। ଏଇଟା ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି। ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ରହିନି। ଆଉ କିଛି ଲୋକ ତ ଏମିତି ଅଛନ୍ତି ଯାହାଙ୍କର ଆଧାର ସାଙ୍ଗରେ ମୋବାଇଲ ନମ୍ବର ବି ଲିଙ୍କ ନାହିଁ। ତ ଆପଣମାନେ ଏସବୁକୁ ଜଲ୍ଦି ସୁଧାରି ନିଅନ୍ତୁ, ନହେଲେ ଆପଣମାନଙ୍କର ଟଙ୍କା ଆସିବାରେ ଅସୁବିଧା ହେବ। ତ ଏସବୁକୁ ଯିଏ ସୁଧାରି ନେଇଛନ୍ତି, ସେମାନଙ୍କର ଟଙ୍କା ଆସିସାରିଛି। ତ ଆପଣମାନେ ମଧ୍ୟ ଜଲ୍ଦି ଯାଇ ସୁଧାରି ନିଅନ୍ତୁ।